ତୁମର ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ତେବେ ଜାଣିଅଛ ସେମାନଙ୍କ ହୃଦୟର କଥା, ଅନ୍ତରର କଥା। ଆଜି ମୁଁ ସେମାନଙ୍କ ପାଇଁ ମୋ ଅନୁଗ୍ରହ ପ୍ରାର୍ଥନା କରୁଅଛି। ଆଜି ଏମାନଙ୍କ ପାଇଁ ମୁଁ ଆଶୀର୍ବାଦ ପ୍ରାର୍ଥନା କରୁଅଛି। ଏମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ସୁସ୍ଥ କର। ସମସ୍ତ ଚିନ୍ତାର ଆତ୍ମା ଯୀଶୁ ନାମରେ ହଟିଯାଉ ବୋଲି ମୁଁ ଆଦେଶ କରୁଛି। ସମସ୍ତ ରୋଗର ଆତ୍ମା, ବ୍ୟଥାର ଆତ୍ମା, ପୀଡ଼ାର ଆତ୍ମା ନାଜରିତୀୟ ପୁନରୁଦ୍ଧିତ ଯୀଶୁଖ୍ରୀଷ୍ଟଙ୍କର ଶକ୍ତିଯୁକ୍ତ ନାମରେ ଦୂର ହଉ ବୋଲି ମୁଁ ଆଦେଶ କରୁଅଛି। ନାଜରିତ ଯୀଶୁଙ୍କ ନାମରେ ସମସ୍ତ ଦୁର୍ବଳ ବିଶିଷ୍ଟ ଆତ୍ମା ସମ୍ପୂର୍ଣ୍ଣ ନଷ୍ଟ ହଉ ବୋଲି ମୁଁ ଆଦେଶ କରୁଅଛି। ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ଘୋଷଣା କରୁଛି। ପ୍ରତ୍ୟେକଙ୍କ ଜୀବନରେ ଆନନ୍ଦ ଘୋଷଣା କରୁଛି। ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥତା ଘୋଷଣା କରୁଛି। ପ୍ରତ୍ୟେକଙ୍କ ଜୀବନରେ ବିଜୟତା ଘୋଷଣା କରୁଛି। ପ୍ରତ୍ୟେକଙ୍କ ଜୀବନରେ ସଫଳତା ଘୋଷଣା କରୁଛି। ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘୋଷଣା କରୁଛି। ପ୍ରତ୍ୟେକଙ୍କ ଜୀବନରେ ମଙ୍ଗଳ ଘୋଷଣା କରୁଛି। ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘୋଷଣା କରିଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରଭୁ ଅନୁଗ୍ରହ କର, ଅନୁଗ୍ରହ ଢାଳି ଦିଅ। ହାଲେଲୁୟା। ପ୍ରଭୁ ତୁମେ ଦୟା ଏମାନଙ୍କ ଉପରେ ସଦା ସର୍ବଦା ରହୁ ବୋଲି ପ୍ରାର୍ଥନା କରୁଅଛି। ରାଜା ଏମାନେ ଯେପରି ବାହାରି ଯିବା ଭିତରେ ଆସିବାରେ ରକ୍ଷା ପାଇବେ ଏବଂ ଚରା ପାଇବେ। ପ୍ରଭୁ ଏମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ହବ ନାହିଁ। ଯେପରି ତୁମରି ଦାସ ଭକ୍ତ ଦାଉଦ କହନ୍ତି, ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତ୍ଗାମୀ ହେବ, ଆଉ ମୁଁ ସଦାକାଳ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆଜି ତୁମରି ପବିତ୍ର ଦାସ ଦାସୀ ମାନେ ତୁମରି ଅନୁଗ୍ରହ ପାଇବା ନିମନ୍ତେ, ତୁମରି ଆଶୀର୍ବାଦ ପାଇବା ନିମନ୍ତେ ତୁମରି ଅନୁଗ୍ରହ ସିଂହାସନରେ ଠିଆ ହୋଇଅଛନ୍ତି। ଯୀଶୁଙ୍କ ନାମରେ ମୁଁ ଆଶୀର୍ବାଦ ଘୋଷଣା କରୁଛି। ଯୀଶୁଙ୍କ ନାମରେ ମୁଁ ଜୀବନ ଘୋଷଣା କରୁଛି। ଯୀଶୁଙ୍କ ନାମରେ ମୁଁ ଆଶ୍ଚର୍ଯ୍ୟ କର୍ମ ଘୋଷଣା କରୁଛି। Be healed in the name of Jesus Christ of Nazareth. ଅନ୍ଧକାର ଶକ୍ତି, ମନ୍ଦ ଆତ୍ମା ଶକ୍ତି, ଗୁଣି ଗାରେଡ଼ି ଶକ୍ତି ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚଳିତ ଅଗ୍ନିରେ ମୁଁ ଜାଳି ତେବେ ମୁଁ ନଷ୍ଟ କରୁଅଛି। ହାଲେଲୁୟା। ତୋର କୌଣସି ଅଧିକାର ନାହିଁ ଏମାନଙ୍କ ଜୀବନରେ। ହାଲେଲୁୟା। ସମସ୍ତ କ୍ୟାନ୍ସରର ଆତ୍ମା, ସମସ୍ତ ବାଧା ଦେଉଥିବା ଆତ୍ମା, ସମସ୍ତ ଶାନ୍ତି କରୁଥିବା ଆତ୍ମା, ନକାରାତ୍ମକ ଭାବନାର ଆତ୍ମା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚଳିତ ଅଗ୍ନିରେ ମୁଁ ସମ୍ପୂର୍ଣ୍ଣ ଭସ୍ମ କରୁଅଛି, ନାଶ କରୁଅଛି। ହାଲେଲୁୟା। ପ୍ରଭୁ ତୁମେ ଦୟା କରି ଆଶୀର୍ବାଦ ପ୍ରତ୍ୟେକଙ୍କ ଜୀବନରେ ତୁମେ ଗୌରବାନ୍ୱିତ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ ତୁମେ ସମସ୍ତ ବନ୍ଧନରୁ ଏମାନଙ୍କୁ ମୁକ୍ତି ଦେଇ ଗୌରବାନ୍ୱିତ କର। ପ୍ରାର୍ଥନା ଶୁଣି ଉତ୍ତର ଦେଇଛ, ଧନ୍ୟବାଦ। ଯୀଶୁ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।